ବଲାଙ୍ଗୀର ଜିଲ୍ଲାବାସୀଙ୍କୁ ମୋର ବହୁତ ନମସ୍କାର। ଆଜି ଆପଣଙ୍କର ପାଖେ ମୁଇଁ ବଲାଙ୍ଗୀର ଜିଲ୍ଲା ଯେ କୋଭିଡ୍ ସ୍ଥିତି ତାର ବାବଦରେ କିଛି ଆଲୋଚନା କରିବାର ଲାଗି ଆପଣଙ୍କର ପାଇଁ ଏ ଭିଡ଼ିଓଟି ଆମେ ବନେଇଛେ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ ଯେ ବିଭିନ୍ନ ରାଜ୍ୟରେ କୋଭିଡ୍ କେସେସର ବୃଦ୍ଧି ପାଇଛେ, ଏସ୍ପେଶିଆଲି ଆମର ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଛତିଶଗଡ଼, ତାମିଲନାଡ଼ୁ, ଏସବୁ ରାଜ୍ୟରେ ପ୍ରାୟ ଆମର କୋଭିଡ୍ କେସେସର ବୃଦ୍ଧି ହୋଇଛେ। ଯଦି ଆମେ ଠିକ୍ ଟାଇମ୍ରେ ସତର୍କ ହୋଇକରିକି ଆଗେ ମୁକାବିଲା କରିବା ତାହେଲେ ଏଟା ଗୋଟେ ସେକେଣ୍ଡ ୱେଭ୍ରେ ମଧ୍ୟ ପରିଣତ ହେବାର ଚାନ୍ସେସ୍ ମଧ୍ୟ ରହିଛେ। ତାର ଲାଗି ଆପଣମାନଙ୍କେ ବହୁତ କିଛି ଇନ୍ଫର୍ମେସନ୍ ଦେବାକୁ ମଧ୍ୟ ଚାହିଁବା। ଆମର ବଲାଙ୍ଗୀର ଜିଲ୍ଲାରେ ହାରାହାରି ଲାଷ୍ଟ 7 ଦିନରେ ଆରାଉଣ୍ଡ 6,500 ରୁ 7,000 ଟେଷ୍ଟ ହୋଇଛେ, ଆଉ ତାର ଭିତରୁ ଆରାଉଣ୍ଡ 50 ନମ୍ବର ଅଫ୍ କେସେସ୍ ପଜିଟିଭ୍ ଆମର ବାହାରିଛନ୍। ଏଇ 50 ନମ୍ବର ଅଫ୍ କେସେସ୍ରେ ଗୋଟେ ପର୍ଟିକୁଲାର କ୍ଲଷ୍ଟର ଆମର ବେଲପଡ଼ା ବ୍ଲକ୍ରେ ଗୋଟେ ପର୍ଟିକୁଲାର କ୍ଲଷ୍ଟରରେ କିଛି କେସ୍ ମିଳିଥିଲା। ସେଥିରେ ଗୋଟେ ପର୍ଟିକୁଲାର ଲୋକଠୁ କିଛି ଲୋକମାନେ ତାଙ୍କର କଣ୍ଟାକ୍ଟରେ ଆସିକରି ଏଇଟା ହେଇଥିଲେ, ସେମାନେ ସବୁ ଏସିମ୍ପ୍ଟୋମେଟିକ ଅଛନ୍ତି ଆଉ ବହୁତ ଶୀଘ୍ର ସେମାନେ ସୁସ୍ଥ ମଧ୍ୟ ହେଇଯିବା। ମୋଷ୍ଟ ଅଫ୍ ଦି କେସେସ୍ ଯୋଉଟା ଅଛି ଆଜିକା ସମୟରେ ସେମାନେ ସବୁ ହୋମ୍ ଆଇସୋଲେସନ୍ କେସେସ୍ରେ ଅଛନ୍ତି, ବାରିଂ 2-3 ଜଣ ଯେଉଁମାନେ ଆମର ଆଇସିୟୁରେ ଭର୍ତ୍ତି ହେଇଛନ୍ତି, ତାଙ୍କର ଉତ୍ତମ ଚିକିତ୍ସା ମଧ୍ୟ ଦିଆଯାଉଛେ। କୋଭିଡ୍ ଭ୍ୟାକ୍ସିନେସନ୍ ମଧ୍ୟ ଚାଲିଛେ। ଆଜିକା ଡେଟ୍ରେ ଆରାଉଣ୍ଡ 35,000 ଲୋକମାନେ ଫ୍ରଣ୍ଟଲାଇନ୍ ୱାର୍କର ହୁଅନ୍ତୁ କିମ୍ବା ହେଲ୍ଥ କେୟାର ୱାର୍କର ହୁଅନ୍ତୁ କିମ୍ବା ସିନିୟର ସିଟିଜେନ୍ କୋମର୍ବିଡ୍ ଲୋକ, ଏମାନେ ସମସ୍ତଙ୍କୁ ଆରାଉଣ୍ଡ 35,000 ଉର୍ଦ୍ଧ ଲୋକମାନଙ୍କୁ କୋଭିଡ୍ ଭ୍ୟାକ୍ସିନେସନ୍ ମଧ୍ୟ ଦିଆଯାଇଛେ। ଯେତେ ଭ୍ୟାକ୍ସିନ୍ ବାହାରୁ ଆମକୁ ସତର୍କ ରହିବାକୁ ପଡ଼ବା ଏବଂ ଏସ୍ଆର୍ସି ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେ ଇନ୍ଷ୍ଟ୍ରକ୍ସନ୍ସ ରହିଛେ ତାକେ ଭଲ ଭାବରେ ମାନିବାକୁ ପଡ଼ବା ଯଦି ଆମେ ସେକେଣ୍ଡ ୱେଭ୍ ନେଇ ଚାହୁଁ। ସେଥିଲାଗି ମୁଁ ଆପଣଙ୍କୁ ସୂଚାଇ ଦେବାକୁ ଚାହୁଁଛି ଜିଲ୍ଲା ପ୍ରଶାସନ ତରଫରୁ ଯେ ଗଭର୍ଣ୍ଣମେଣ୍ଟରେ ଯେନ୍ ରେଷ୍ଟ୍ରିକ୍ସନ୍ ଅଛେ, ହୋଲି ପରବକେ ନେଇକରି ହଉ କି ଦୋଳଯାତ୍ରା ହଉ କି ଗୁଡ୍ ଫ୍ରାଇଡେ, ଇଷ୍ଟର, ପଣା ସଂକ୍ରାନ୍ତି, ଶ୍ରୀରାମନବମୀ, ଏ ପ୍ରକାର ଯେତେ ଆମର ଫେଷ୍ଟିଭାଲ୍ସ ରହୁଛି ବିଭିନ୍ନ ଧର୍ମର, ସେଥିରେ ଗଭର୍ଣ୍ଣମେଣ୍ଟର ଇନ୍ଷ୍ଟ୍ରକ୍ସନ୍ସକେ ଭଲ ଭାବରେ ମାନୁନ୍। କେନ୍ସି ବି ପବ୍ଲିକ୍ ପ୍ଲେସ୍ରେ କିମ୍ବା ରୋଡ୍ରେ ଏସବୁରେ ସେଲିବ୍ରେସନ୍ସ ଆପଣମାନେ କରୁନ୍ ନାହିଁ। ଗୀର୍ଜାଘର ହଉ କି ମସଜିଦ୍ ହଉ କି ମନ୍ଦିର ହଉ କି ଯେନ୍ ବି ପ୍ଲେସେସ୍ ଅଫ୍ ୱର୍ସିପ୍ ଅଛେ, ସେଥିରେ ମଧ୍ୟ ଆପଣମାନେ ପ୍ଲିଜ୍ ମେଜର ଗ୍ୟାଦରିଂ ନି କରୁନ୍। ମିନିମମ୍ ଯେନ୍ ରିଚୁଆଲ୍ସ ଲାଗି ଯେନ୍ ଲୋକମାନେ ଦରକାର, ଯେ ପ୍ରିଷ୍ଟସ୍ ଅଛନ୍ କି ଯେନ୍ ଯୋଉମାନେ ବି ଆମର ଅଛନ୍ ଯୋଉମାନେ ସର୍ଭିସ୍ ଅଫର୍ କରୁଛନ୍, ଖାଲି ସେଇମାନଙ୍କେ ନେଇକରି କି ବେସିକ୍ ମିନିମମ୍ ରିଚୁଆଲ୍ସଟାକେ ହିଁ କରାଯାଉ। ଯେତେ ଆମର ବଲାଙ୍ଗୀର ଜିଲ୍ଲାରେ ଯେନ୍ ହାଟ ଅଛେ, ଦୋକାନ ବଜାର ରହିଛେ, ବସ୍ଷ୍ଟାଣ୍ଡ ଅଛେ, ହସ୍ପିଟାଲ ଅଛେ, ଯେନ୍ ଲୋକମାନେ ସେ ଜାଗାକେ ଯାଉଛନ୍ ତାଙ୍କେ ଅନୁରୋଧ ରହିବା ଜିଲ୍ଲା ପ୍ରଶାସନ ତରଫରୁ ଯେ ମାସ୍କ ଭଲ ଭାବରେ ବ୍ୟବହାର କରୁନ୍ ଏବଂ ହ୍ୟାଣ୍ଡ ସାନିଟାଇଜର ମଧ୍ୟ ନିଜ ପାଖରେ ରଖୁନ୍, ଯେହେତୁ ପବ୍ଲିକ୍ ପ୍ଲେସ୍ରେ ଏହାର ସଂକ୍ରମଣ ହେବାର ଚାନ୍ସେସ୍ ବେଶୀ ରହିଛେ। ତାର ଛଡ଼ା ପିପିଲ ଯୋଉ ଲୋକମାନେ ଆମର ଆସୁଛନ୍ ଅଲଗା ରାଜ୍ୟରୁ, ଏସ୍ପେଶାଲି ଯେନ୍ ରାଜ୍ୟ ଗୁଡ଼ାରେ ବେଶୀ କରୋନା କେସ୍ ବାହାରିଛେ, ସେମାନେ ଆପଣଙ୍କର ଅଞ୍ଚଳର ସରପଞ୍ଚ କିଏ କିମ୍ବା ଭିଏଲ୍ଡବ୍ଲ୍ୟୁ କିଏ ନହେଲେ ୱାର୍ଡ ଅଫିସର କିଏ ଅର୍ବାନ୍ ଲୋକାଲ ବଡିରେ କିମ୍ବା ଆମର ବ୍ଲକ କିମ୍ବା ମ୍ୟୁନିସିପାଲିଟିରେ ମୋ ସରକାର ସେଲ୍ରେ ଫୋନ୍ କରିକି ଆପଣମାନେ ଜଣାଉନ୍ ଏବଂ 7 ଦିନ ଲାଗି ହୋମ୍ କ୍ୱାରେଣ୍ଟାଇନ୍ରେ ଆପଣମାନେ ରହୁନ୍। ଯଦି 7 ଦିନ ଯାକ ଆପଣ ହୋମ୍ କ୍ୱାରେଣ୍ଟାଇନ୍ ଭିତରେ ଯଦି କିଛି ବି ସିମ୍ପଟମ୍ସ କେନ୍ସି ପ୍ରକାରର ଆସେ ତାହେଲେ ନିଜର ଯେ ନିୟରେଷ୍ଟ ଆମର କମ୍ୟୁନିଟି ହେଲ୍ଥ ସେଣ୍ଟର ସିଏଚ୍ସି ଅଛେ କିମ୍ବା ମୋବାଇଲ୍ ଭ୍ୟାକ୍ସିନେସନ୍ ଟିମ୍ ଯେ ଟେଷ୍ଟିଂ କରୁଛନ୍ ସେଥିରେ ଯାଇକି ନିଜର ପରୀକ୍ଷା କରନ୍, ଆଉ ଯଦି ପଜିଟିଭ୍ ହେବେ ତାହେଲେ ଆମର ତରଫରୁ ହୋମ୍ ଆଇସୋଲେସନ୍ ଏବଂ ମେଡିସିନ୍ କିଟ୍ ମଧ୍ୟ ପ୍ରୋଭାଇଡ୍ କରାଯିବା। ଆପଣମାନଙ୍କୁ ସୂଚାଇ ଦେବାକୁ ଚାହୁଁଛେ ଗତ କିଛି ଦିନ ଭିତରେ ଆମେ କୋଭିଡ୍କେ ଆରେଷ୍ଟ କରିବାର ଲାଗି ବହୁତ କିଛି ପଦକ୍ଷେପ ମଧ୍ୟ ନିଆଯାଇଛେ। ଆମର ସବୁ ଫିଲ୍ଡ ଲେଭେଲ୍ ଫଙ୍କସନାରିଜ୍କୁ ଆକ୍ଟିଭେଟ୍ ମଧ୍ୟ କରାଯାଇଛେ, ତାଙ୍କୁ ସଚେତନ କରାଯାଇଛେ। ବ୍ଲକ ମୋ ସରକାର, ୟୁଏଲ୍ବିର ମୋ ସରକାର କଣ୍ଟ୍ରୋଲ ରୁମ୍କେ ଆକ୍ଟିଭେଟ୍ କରାଯାଇଛେ। ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍ ମଧ୍ୟ ଆଗରୁ ଯେନ୍ ଥିଲା ଯୋଉଟାକି ଆମର ସୋସିଆଲ ମିଡ଼ିଆରେ ବି ଆମେ ତାର ନମ୍ବର ପବ୍ଲିଶ କରିଛୁ, ସେଟା ମଧ୍ୟ ଆମେ ପୁଣି ଥରେ ତାକୁ ଆକ୍ଟିଭେଟ୍ କରିଛୁ। ଆଜିକା ସମୟରେ କୋଭିଡ୍ ଆଇସିୟୁରେ ସଫିସିଏଣ୍ଟ ଇକ୍ୱିପମେଣ୍ଟ ଏବଂ ବେଡ୍ସ ଆମର ପାଖରେ ଭୀମଭୋଇ ମେଡିକାଲ କଲେଜରେ ରହିଛେ। କୋଭିଡ୍ ଭ୍ୟାକ୍ସିନେସନ୍ ଲାଗି ଯେ କ୍ୟାପାସିଟି ଅଛେ ତାକୁ ଆମେ ମଧ୍ୟ ମାର୍ଚ୍ଚ ଶେଷ ସୁଦ୍ଧା ଆମେ ତାକୁ 2 ଗୁଣା ତାର କ୍ୟାପାସିଟିକୁ ବଢ଼େଇ ଦେବା। ମୋବାଇଲ୍ କୋଭିଡ୍ ଟେଷ୍ଟିଂ ଟିମ୍ ମଧ୍ୟ ବିଭିନ୍ନ ବ୍ଲକ ଏବଂ ଅର୍ବାନ୍ ଲୋକାଲ ବଡ଼ିରେ ଚାଲୁଛେ। ସରପଞ୍ଚ, ଟିଆର୍ଏ ମେମ୍ବର୍ସ ଏବଂ ବିଭିନ୍ନ ଟ୍ରେଡ୍ ଆସୋସିଏସନ୍, ପ୍ରେସ୍, ମିଡିଆ ଏମାନଙ୍କ ସହିତ ମିଟିଂ କରିବାର ଲାଗି ପ୍ରତି ବିଡିଓ ଏବଂ ଇଓଙ୍କୁ ନିର୍ଦ୍ଦେଶ ଦିଆଯାଇଛେ, ଯେଉଁଟାକି ବିଭିନ୍ନ ବ୍ଲକରେ ଆରମ୍ଭ ମଧ୍ୟ ହୋଇଯାଇଛେ। ତାଙ୍କର କୋପରେସନ୍ କୋଲାବୋରେସନ୍ ସହିତ ହିଁ ଆମେ ଏଇ ଯେଉଁ କୋଭିଡ୍ ମହାମାରୀ ଅଛେ ତାକୁ ଆମେ ଭଲ ଭାବରେ ମୁକାବିଲା କରିପାରମା।
जिला तरफ रु विभिन्न सब डिविजन रे एवं डिस्ट्रिक्ट हेडक्वार्टर रे रैपिड रेस्पोंस टीम मध्य गठन करा जे जदि को जगह रे हमको लागबा जे ए जगह रे किछि बेसी परिमाण रो केस कोटे बार छै त इमीडिएटली से माने जिवे से जगह को टेस्टिंग मध्य करैबे एवं तार प्राइमरी रीजन बाहर करि कि केमति सेटा को सेही जगह रे कंटेन करि कि तको मुकाबला करबा तार लागि रैपिड रेस्पोंस टीम मध्य गठन करा जाइ छै। तार बादे हमर जेन पॉजिटिव एवं नेगेटिव टेस्ट रिपोर्ट गुड़ा रहुतला ताके मध्य हमर जिला प्रशासन तरफ फोन करके सूचना दिया जिबा। तले विभिन्न ए पदक्षेप तो हमर जिला प्रशासन तरफ आके कोविड स्थिति देखी करके हमें नहीं चलवा किंतु जिला प्रशासन तरफ मोर अनुरोध रहिबा मोर विनती रहिबा जे आमे जेंसी आमे जेंते लास्ट वर्ष आमे जेन प्रकार रेस्ट्रिक्शन सब मानि करके आमे कोविड रो मुकाबला करिछु आजिका समय रे जेतु वैक्सीन मध्ये आसी जाइछि हमको आउ गोटे बहुत बड़ा सपोर्ट मिली जाइछि वैक्सीन तरफ से आमे ए लड़ाईटा के आहुरी मजबूत आहुरी सतर्क भाव रे तके लड़मा एवं आमे इंश्योर करमा जे बलांगीर जिला रे जेंसी प्रकार रे भी हो सेकंड वेव कोविड रे नी आसन आपण माने समस्ते सुस्थ रहुन एवं सुरक्षित रहुन। होली रो आपण मानकर बहुत बहुत आपण मानको जिला प्रशासन तरफ शुभेच्छा एवं अभिनंदन जोहार।